ନମସ୍କାର। ଆଜି ବାରିପଦାର ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଝାଡ଼ଖଣ୍ଡର ଭିଡ଼। କାହିଁକି ଭିଡ଼? ସେମାନେ କ'ଣ ପାଇଁ ଆସିଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି? ତେବେ ତାଙ୍କଠୁ ଆମେ ବୁଝିଲୁ। ସେ କହିଲେ ଯେ ଆଜି ସେମାନେ ଯନ୍ତ୍ରୀଙ୍କୁ ମେମୋରେଣ୍ଡମ୍ ଦେବା ପାଇଁ, ଅର୍ଥାତ୍ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ତେବେ ସେମାନଙ୍କର କ'ଣ ଦାବି ଅଛି, ସେମାନେ କ'ଣ ଚାହୁଁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଏବଂ ଯେଉଁମାନେ ପ୍ରଥମେ ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କର ଲାଇକ୍ ପାଇଁ ଆମକୁ ବହୁତ ଖୁସି ଲାଗେ। ଆପଣ ଯେତେ ଲାଇକ୍ କରିବେ, ସେତେ ଅଧିକ ଖୁସି ଲାଗିବ। ଆସନ୍ତୁ, ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ନ୍ୟୁଜ୍ ଦେବା। ଜୟ ଜଗନ୍ନାଥ। ତାଙ୍କ ସହିତ କଥା ହେବା, ଆସନ୍ତୁ। ମୋ ନାମ ତରେନ ସେନାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାରିପଦା ଟାଉନ ସଭାପତି। ପ୍ରଥମ ତ କହିବି, ଏଠାରେ ଉପସ୍ଥିତ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସବୁ କର୍ମୀ ବୃନ୍ଦମାନେ ଅଛନ୍ତି ଏବଂ ଆମର ସିନିୟର ଯେଉଁ ବରିଷ୍ଠ ବଡ଼ ଭାଇମାନେ, ଡିଷ୍ଟ୍ରିକ୍ଟ କମିଟିର ମେମ୍ବର ମାନେ ବି ଅଛନ୍ତି ଏବଂ ଆମର କୁଳିଅଣା ବ୍ଲକ ସଭାପତି ମାନେ ମୟୂରଭଞ୍ଜରୁ ଚାରିଆଡ଼ୁ ଆସୁଛନ୍ତି। କୁଳିଅଣା ବ୍ଲକ ସଭାପତି ଆଉ ଦାଶରଥୀ ଭାଇ ମଧ୍ୟ ଅଛନ୍ତି ଏବଂ ବାରିପଦା ବ୍ଲକ ପାରାନ ସରେନ ବି ଅଛନ୍ତି ଏବଂ ଆମର ମୁରୁଡ଼ା ବ୍ଲକର ହେମନ୍ତ ମହାନ୍ତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଆମେ ଆସିଛୁ ଯେ ମୟୂରଭଞ୍ଜ ସାରା ଯେଉଁ ବସୁଧା ପାଣି ଟାଙ୍କି ଗୁଡ଼ାକୁ ହେଇଛି, ତ ସେଥିମଧ୍ୟରୁ ବହୁତ ପାଣି ଟାଙ୍କି ଗୁଡ଼ାକୁ ଚାଲୁ କଣ୍ଡିସନ୍ ଅଛି ଏବଂ ବହୁତ ପାଣି ଟାଙ୍କି ଗୁଡ଼ାକୁ ବର୍ତ୍ତମାନ ସୁଦ୍ଧା ଚାଲୁ ହେଇନାହିଁ। ତେଣୁ ଆଜି ଆମେ ଗୋଟେ ତିନି ଦଫା ଦାବି ନେଇକି ଆସିଥିଲୁ, ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖ ଅଫିସ୍ ଆସିଥିଲୁ ସାରଙ୍କୁ ଦେଖା କରିବା ପାଇଁ। ଆଉ ମେମୋରାଣ୍ଡମ୍ ଦେଲେ? ମେମୋରାଣ୍ଡମ୍ ଦେଲୁ। ଆଚ୍ଛା, କ'ଣ କ'ଣ ସେଇ ଦାବି ଗୁଡ଼ିକ ଆପଣ ପଢ଼ିକି କହିପାରିବେ? ହଁ, ନିହାତି। ଦେଖନ୍ତୁ, ବର୍ତ୍ତମାନ ହେଲା ବସୁଧା ଯୋଜନାର ସମ୍ପୂର୍ଣ୍ଣ ହୋଇନଥିବା ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ରମ କରାଯାଉ, ଏକ। ଦୁଇରେ ହେଲା ସମ୍ପୂର୍ଣ୍ଣ ଓ କାର୍ଯ୍ୟକ୍ଷମ ପ୍ରକଳ୍ପ ଗୁଡ଼ିକରେ ବିଶୁଦ୍ଧ ପିଇବା ପାଣି ପାଇଁ ୱାଟର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ। ତିନି ନମ୍ବର, ବସୁଧା ଯୋଜନାର ବାଦ ପଡ଼ିଥିବା ଗ୍ରାମ ଗୁଡ଼ିକୁ ବସୁଧା କିମ୍ବା ଅନ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରି ବିଶୁଦ୍ଧ ପିଇବା ପାଣି ପାଇପ୍ ଯୋଗୁଁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଏବେ ଆଉ ଆପଣ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ଚାହୁଁଛୁ ତ ଆଜ୍ଞା, ଆମେ ବହୁତ କିଛି ଜିନିଷ ଭାବିଛୁ ଯେ ଯେମିତିକି ବର୍ତ୍ତମାନ ଭାରତ ସ୍ୱାଧୀନ ହେବାର 78 ବର୍ଷ ପୁରା ହେଲାଣି। ଭାରତ ସ୍ୱାଧୀନ ହେଇଛି, କିନ୍ତୁ ଆମେ ଭାବୁଛୁ ଯେ ପୂର୍ବରୁ ଯେଉଁ ସରକାର ଥିଲେ, ଯେଉଁ ଏଇ ବସୁଧା ଟାଙ୍କି ମଧ୍ୟ ତାଙ୍କ ସେ ଭିତରେ ଯୋଜନା ଥିଲା ଏବଂ ବର୍ତ୍ତମାନ ତ ସେ ସରକାର ନାହାନ୍ତି। ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି। ବିଜେପି ସରକାର ଯେତେବେଳେ ବିଜେପି ସରକାର କୁ ଆସିବା ପାଇଁ ସେମାନେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଘରେ ଘରେ ପାଣିର ବ୍ୟବସ୍ଥା ପହଞ୍ଚେଇବୁ ଏବଂ ଆମେ ସରକାରକୁ ଆସିଲେ ବହୁତ କିଛି କହିଥିଲେ ସେତେବେଳେ। ତ ବର୍ତ୍ତମାନ ଯେହେତୁ ସେଗୁଡ଼ା ବହୁତ କିଛି କହିଥିଲେ, ବର୍ତ୍ତମାନ ସେଗୁଡ଼ାକ ମୁଁ କିଛି କହିବିନି। ଯେହେତୁ ଆମର ବର୍ତ୍ତମାନ କଥା ପଡ଼ିଛି ଯେ ବସୁଧା ପାଣି ଟାଙ୍କି ଗୁଡ଼ାକ କଥା ପଡ଼ିଛି, ସେ ପାଣି ଟାଙ୍କି ଉପରେ ମୁଁ ଆଲୋଚନା କରିବି। ସାରଙ୍କ ସହିତ ଆଲୋଚନା ହେଲା ନା ହେଇନି? ସାର୍ଙ୍କ ସହିତ, ସାର୍ ତ ଭିସିରେ ଅଛନ୍ତି, ଆଲୋଚନା ହେଇପାରିନାହିଁ। ସାର୍ କିନ୍ତୁ କହିଲେ, ଦେଖିବା, ଆମେ ଆ ଉପରେ ଧ୍ୟାନ ଦେଉଛୁ। ଏବଂ ଆଉ ଆମେ ଚାହୁଁଛୁ ଯେ ଯେଉଁ ପାଣି ଟାଙ୍କି ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଚାଲିଛି, ସେ ପାଣି ଟାଙ୍କି ଗୁଡ଼ା ଠିକ୍ ଠାକ୍ ଅଛି। କିଛି ସେଇ ଭିତରୁ ପାଣି ଟାଙ୍କି ବର୍ତ୍ତମାନ ସୁଦ୍ଧା ଚାଲୁ ହେଇନାହିଁ। କ'ଣ ପାଇଁ ଚାଲୁ ହେଇନାହିଁ? ଆଉ ସେଇଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଏବଂ ମୁଁ ଭାବୁଛି ଯେ ଆମେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏଠି ସମସ୍ତେ ଆସି ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ। ଆଗାମୀ ଦିନରେ ୟା ଉପରେ ଧ୍ୟାନ ଦେବା ଦରକାର ଆମର ଓଡ଼ିଶା ସରକାର ମାନ୍ୟବର ମୋହନ ଚରଣ ମାଝୀ। ତେଣୁ ଯଥାଶୀଘ୍ର ଏ ବସୁଧା ପାଣି ଟାଙ୍କି ଗୁଡ଼ାକୁ କାର୍ଯ୍ୟକାରୀ କଲେ ଆମେ ଉପକୃତ ହେବୁ ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ବି ଉପକୃତ ହେବେ।